ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଚ୍ୟାନେଲ ଏଜୁକେସନ ଗାଇଡ଼ାନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ଥମ୍ବନେଲରୁ ଅଲରେଡି ଜାଣିସାରିଥିବେ, ଦ୍ୟାଟ୍ ମିନ୍ସ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ହେଉଛି, ଦ୍ୟାଟ୍ ମିନ୍ସ ହିନ୍ଦୀ ଟିଚର, ପିଇଟି ଟିଚର, ସାଂସ୍କ୍ରିତ ଟିଚର, ଓକେ, ଏବଂ ଆପଣଙ୍କର ଏସବୁ ଏକ୍ଜାମ ଅଲରେଡି ହୋଇସାରିଲାଣି। ଦ୍ୟାଟ୍ ମିନ୍ସ ଆପଣଙ୍କର ଆଜି ଆମେ ଭିଡ଼ିଓ ଡିସ୍କସନ କରିବା, ଦ୍ୟାଟ୍ ମିନ୍ସ ହିନ୍ଦୀ ଟିଚର, ପିଇଟି ଟିଚର, ସାଂସ୍କ୍ରିତ ଟିଚର ତ ଏକ୍ଜାମ ସରିଲାଣି, କିନ୍ତୁ ଟିଜିଟି ଆର୍ଟ୍ସ ଆଣ୍ଡ ସାଇନ୍ସ ଏକ୍ଜାମ କେବେ ହେବ ସେ ବିଷୟରେ ଆମେ ଡିସ୍କସନ କରିବା। ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଆପ୍ଲାଏ କରିଛନ୍ତି ହିନ୍ଦୀ ଟିଚର ହୁଅନ୍ତୁ, ପିଇଟି ଟିଚର ହୁଅନ୍ତୁ, ସାଂସ୍କ୍ରିତ ଟିଚର, ଟୋଟାଲ କେତେ ପିଲା ଏଥିରେ ଆବେଦନ କରିଛନ୍ତି ବା ଆପ୍ଲାଏ କରିଛନ୍ତି ଜାଣିବା। ଟିଜିଟି ଆର୍ଟ୍ସ ଆଣ୍ଡ ସାଇନ୍ସରେ ଟୋଟାଲ କେତେ ପିଲା ବି ଆପ୍ଲାଏ କରିଛନ୍ତି ସେଇଟା ନିହାତି ଆପଣ ଜାଣିବା ଦରକାର, ସେ ବିଷୟରେ ଆମେ ଜାଣିବା, ଓକେ। ଏବଂ ଯେଉଁମାନେ ଏକ୍ଜାମ ସରିଲାଣି, ମାନେ ଟିଜିଟି ଆପଣଙ୍କର ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ଏମାନେ କେତେବେଳେ ଏମାନଙ୍କର ପୋଷ୍ଟିଂ ହେବେ ସ୍କୁଲରେ, କେବେ ପୋଷ୍ଟିଂ ହେବେ ସେ ବିଷୟରେ ଡିସ୍କସନ କରିବା। ସେହିପରି ଆପଣଙ୍କର ଟିଜିଟି ଆପଣଙ୍କର ଯେଉଁମାନେ ଏବେ ଅଛନ୍ତି ହିନ୍ଦୀ, ହିନ୍ଦୀ ହୁଅନ୍ତୁ, ଆପଣଙ୍କର ସାଂସ୍କ୍ରିତ ହୁଅନ୍ତୁ ବା ପିଇଟି ଫିଜିକାଲ ଏଜୁକେସନ ଟିଚର ହୁଅନ୍ତୁ, ଏମାନେ ବି କେବେ ଆପଣଙ୍କର ପୋଷ୍ଟିଂ ହେବେ ସେ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ଡିସ୍କସନ କରିବା। ତାପରକୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲ ଏଜୁକେସନାଲ ଗାଇଡ଼ାନ୍ସକୁ ଆପଣ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ କମ୍ପ୍ଲିଟଲି ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡଙ୍କ ସହିତ ସେୟାର ବି କରନ୍ତୁ, ଓକେ। ଚାଲନ୍ତୁ ରେଡ଼ିଓକର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଏ ନ୍ୟୁଜ୍ ପେପର ଆପଣଙ୍କର ନ୍ୟୁଜ୍ ଆସିଛି, ଦେଖନ୍ତୁ କମ୍ପ୍ଲିଟଲି ରୂପାନ୍ତରିତ ବିଦ୍ୟାଳୟରେ ନିଯୁକ୍ତି ହେବେ 4,500 ଶିକ୍ଷକ। ତେଣୁ ଏଠି ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ପ୍ରଥମେ ଜାଣିବା ଉଚିତ ଯେ ଆପଣଙ୍କର ଯେଉଁ ପରୀକ୍ଷା ଆପଣଙ୍କର ହିନ୍ଦୀ ଟିଚର, ସାଂସ୍କ୍ରିତ ଟିଚର, ପିଇଟି ଟିଚର ଏମାନଙ୍କର ଅଲରେଡ଼ି ଏକ୍ଜାମ ସରିଯାଇଛି, ଯେଉଁଟାକି 4 ଆଉ 5 ଥିଲା, କମ୍ପ୍ଲିଟଲି ସରିଯାଇଛି, ଓକେ। ତେଣୁ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହିଦେଉଛି, ହିନ୍ଦୀ ଟିଜିଟି ଯେଉଁ ସଂସ୍କୃତ ହିନ୍ଦୀ ଟିଜିଟି ଏଇ ଯେଉଁ ବର୍ଗରେ ଆପଣଙ୍କର କେତେ ଶିକ୍ଷକ ପଦ ପାଇଁ, ଟୋଟାଲ 4,445 ଶିକ୍ଷକ ପଦ ପାଇଁ 10,000 ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି, ମାନେ 10,000ରୁ ଆପଣଙ୍କର 4,445 ଜଣ ଶିକ୍ଷକ ସିଲେକ୍ଟେଡ୍ ହେବେ, ଆଉ ବାକି ସେମାନେ ନନ୍ ସିଲେକ୍ଟେଡ୍ ହେବେ। ତେଣୁ ଟୋଟାଲ 10,000 ପିଲା ଆପ୍ଲାଏ କରିଛନ୍ତି, ଓକେ। ତେଣୁ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖନ୍ତୁ 15 ଦିନ ମଧ୍ୟରେ ଏମାନଙ୍କ ଫଳ ପ୍ରକାଶ ପାଇବ ଖୁବ୍ ଶୀଘ୍ର, ଏବଂ ଅକ୍ଟୋବର ଶେଷ ସୁଦ୍ଧା, ଏଇ ମାସ ଶେଷ ସୁଦ୍ଧା ଏମାନଙ୍କୁ ବିଭିନ୍ନ ଯେଉଁ ବିଦ୍ୟାଳୟର ଫାଙ୍କା ଅଛି, ହିନ୍ଦୀ ଟିଚର, ପିଇଟି ଟିଚର ଏବଂ ସାଂସ୍କ୍ରିତ ଟିଚର, ଏମାନଙ୍କୁ ସେଠି ପୋଷ୍ଟିଂ ଦିଆହେଇଯିବ, ଓକେ। ତେବେ ଜାଣିଲେ, ତାପରେ ଏପଟେ କଥା ହେଲା, ଆମେ ବର୍ତ୍ତମାନ ଜାଣିବା, ଯେହେତୁ ହିନ୍ଦୀ ଟିଚର, ସାଂସ୍କ୍ରିତ ଟିଚର, ପିଇଟି ଟିଚର ଏମାନଙ୍କର ପରୀକ୍ଷା ସରିଯାଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ଟିଜିଟି ଆର୍ଟ୍ସ ଆଉ ସାଇନ୍ସ ଏମାନେ କେତେ ପିଲା ଆପ୍ଲାଏ କରିଛନ୍ତି, କେବେ ପରୀକ୍ଷା ହେବ, ଚାଲ ସେ ବିଷୟରେ ମୁଁ ଡିସ୍କସନ କରିକି କହୁଛି। ଦେଖନ୍ତୁ ଟିଜିଟି କଳା ଏବଂ ବିଜ୍ଞାନରେ ଟୋଟାଲ, ଦ୍ୟାଟ୍ ମିନ୍ସ ଦେଖନ୍ତୁ କେତିକି ପୋଷ୍ଟ ଆପ୍ଲାଏ, ମାନେ କେତିକି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଥିଲା, ଏବଂ ଟୋଟାଲ କେତେ ପିଲା ଆପ୍ଲାଏ କରିଛନ୍ତି ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଟୋଟାଲ ଦେଖନ୍ତୁ ଆପଣଙ୍କର 38,000 ପ୍ରାର୍ଥୀ ଆବେଦନ କରିଛନ୍ତି, ଓକେ। ଟୋଟାଲ ଆପଣଙ୍କର 6,698 ଶିକ୍ଷକ ପଦ ପାଇଁ 38,000 ପ୍ରାର୍ଥୀ ଆବେଦନ କରିଛନ୍ତି, ତାପରେ ଚିନ୍ତା କରନ୍ତୁ ବହୁତ ପିଲା ଆପ୍ଲାଏ କରିଛନ୍ତି। ତେଣୁ ଏତିକି ପିଲା ପାଇବେ 6,698 ପିଲା, ଏବଂ ବାକି ଅବଶିଷ୍ଟ ସମସ୍ତେ ନନ୍ ସିଲେକ୍ଟେଡ୍ ହେବେ। ତେଣୁ ଏପଟେ କଥା, ସେମାନେ ବ୍ୟସ୍ତ ହୁଅନ୍ତୁନି, ଫୁଣି ରିକ୍ରୁଟମେ�୍ଟ ଖୁବ୍ ଶୀଘ୍ର ଆସିବ, ଏବଂ ସେମାନେ ନିଶ୍ଚିତ ରୂପରେ ପୋଷ୍ଟିଂ ହେବେ। କାହିଁକି ଦେଖନ୍ତୁ ରିକ୍ରୁଟମେଣ୍ଟ ଆସିବ ଖୁବ୍ ଶୀଘ୍ର, ଦ୍ୟାଟ୍ ମିନ୍ସ 2023ରେ ଆସିବ, କାହିଁକି ଶୁଣନ୍ତୁ ନା, 22ରେ ଆପଣଙ୍କର ବହୁତ ଟିଚରମାନେ ରିଟାୟାରମେଣ୍ଟ ହୋଇଯିବେ, ବହୁତ ଟିଚର, ସେଥିପାଇଁ ନିଶ୍ଚିତ ଭାବରେ 2023ରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ତେଣୁ ସେମାନେ ବ୍ୟସ୍ତ ହୁଅନ୍ତୁନି, ସେମାନେ ସୁନିଶ୍ଚିତ ସେଥିରେ ସେମାନେ ପାଇବେ, ଆଉ ପ୍ରିପାରେସନ ଏବେଠୁ ସେମାନେ ପ୍ରିପାରେସନ କରିକି ଜାରି ରଖନ୍ତୁ। ଇମ୍ପୋର୍ଟାଣ୍ଟ କଥା, ତାପରେ ଦେଖନ୍ତୁ ଆପଣଙ୍କର କେବେ ସେମାନଙ୍କର ପରୀକ୍ଷା ହେବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଦେଖ ଯେଉଁଠି କହିଛି, ଚଳିତ ମାସ ପୂଜା ଛୁଟି ପରେ ଏହି ପରୀକ୍ଷା ଅନୁଷ୍ଠିତ ହେବ, ତା ମାନେ ଅକ୍ଟୋବର ପୂଜା ଛୁଟି, ମାନେ ଅକ୍ଟୋବର 20ରେ ସରୁଛି ପୂଜା ଛୁଟି, ତେଣୁ ଅକ୍ଟୋବର 20 ପରେ, ଦ୍ୟାଟ୍ ମିନ୍ସ ଅକ୍ଟୋବର ଲାଷ୍ଟ ୱିକ୍ ଏକ୍ଜାମ ହେବାର ବହୁତ ଚାନ୍ସ ଅଛି, କାରଣ ଟିଜିଟି ଆର୍ଟ୍ସ, ଟିଜିଟି ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ ଯେଉଁ ଟିଚରମାନଙ୍କର, କାହିଁକିନା ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଏବଂ ପରୀକ୍ଷା ନଭେମ୍ବରରେ ସେମାନଙ୍କୁ ହିଁ, ପରୀକ୍ଷା ପରେ ନଭେମ୍ବରରେ ରେଜଲ୍ଟ ଖୁବ୍ ଶୀଘ୍ର ବାହାରିବ, ଏବଂ ନଭେମ୍ବରରେ ସୁଦ୍ଧା ହିଁ, ମାନେ ନଭେମ୍ବର ଲାଷ୍ଟ ସୁଦ୍ଧା ହିଁ ସେମାନଙ୍କୁ ସ୍କୁଲରେ ପୋଷ୍ଟିଂ ଦିଆହେଇଯିବ, ଓକେ। ତେଣୁ ଦ୍ୟାଟ୍ ମିନ୍ସ ଏ ହେଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲ ଏଜୁକେସନ ଗାଇଡ଼ାନ୍ସକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କରି ଆମକୁ ସପୋର୍ଟ କରିବେ, ଓକେ।